ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ସରୋଜିନ କୁକିଂ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜିର ରେସିପି ହେଉଛି ଅଣ୍ଡା ବିରିୟାନୀ। ସେଥିପାଇଁ ମୁଁ ଫର୍ଚୁନ୍ର ବାସୁମତୀ ଚାଉଳ ନେଇଛି। ଏଇ ଗ୍ଲାସରେ 2 ଗ୍ଲାସ୍ ବାସୁମତୀ ଚାଉଳ। ତାପରେ ଦେଖନ୍ତୁ, ଏଇସବୁ ସାମଗ୍ରୀ ମୁଁ ନେଇଛି: ପୁଦିନା ପତ୍ର, ଧନିଆ ପତ୍ର, 3ଟି ପିଆଜ, ଦହି, ଅଦା ରସୁଣ ପେଷ୍ଟ ଆଉ ଛୋଟ ଟମାଟୋ। ତାପରେ ଏଇ ଜିନିଷ ଦେଖନ୍ତୁ, ପିଆଜ। ପିଆଜ ଯେତେବେଳେ ଆପଣମାନେ କାଟୁଥିବେ, ଆପଣଙ୍କ ଆଖିରୁ ନିଶ୍ଚିତ ଲୁହ ବାହାରେ। କିନ୍ତୁ ମୁଁ ଗୋଟେ ଆପଣମାନଙ୍କୁ ଗୋଟେ ଟ୍ରିପ୍ ଦେଉଛି ଯେ ପିଆଜ କାଟିବା ପୂର୍ବରୁ ଆପଣମାନେ ଯଦି ପାଣିରେ 2 ମିନିଟ୍ ଭେଦେଇ ନେବେ, ତାହେଲେ ଆପଣଙ୍କ ଆଖିରୁ କେବେ ଲୁହ ବାହାରିବନି। ଏଇଟା ଖାସ୍ ମାନେ ଗୃହିଣୀମାନଙ୍କ ପାଇଁ ଏଇଟା ହେଉଛି ଇମ୍ପୋର୍ଟାନ୍ସ। ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁ ଚାଉଳ ନେଇଥିଲି, ତା ଦେହରେ 10 ମିନିଟ୍ ପାଇଁ ପାଣିରେ ଭିଜେଇ ନେବା। ଏମିତି ଭାବେ ଭିଜେଇ ନେବେ ଆପଣମାନେ 10 ମିନିଟ୍। ଦେଖନ୍ତୁ, ମୋର ପାଣି ଏବେ ବଏଲ୍ ହେଇଯାଇଛି। ଗୋଟେ ତପେଲାରେ ପାଣି ମୁଁ ନେଇଛି। ତାପରେ ଡ୍ରାଏ ମସଲା ନେଇଛି: ଲବଙ୍ଗ, ଗୁଜୁରାତି, ଡାଲଚିନି, ତେଜପତ୍ର, ଏସବୁ ଡ୍ରାଏ ମସଲା ନେଇଛି। ଆ ଦେହରେ ପାଣିରେ ସବୁ ପକାଇ ନେବା। 10 ମିନିଟ୍ ଭିଜା ହେଇଥିଲା ଯେଉଁ ଚାଉଳ, ବାସୁମତୀ ଚାଉଳ, ତାକୁ ପାଣି ଫୁଟିଲାଣି, ଆମେ ଭଲ ଭାବେ ଛାଣି ନେଇଛି, ତାକୁ ଆ ଦେହରେ ପକାଇ ନେବା। କିନ୍ତୁ ଅଳ୍ପ କିଛି ଲୁଣ ମୁଁ ଆଡ଼୍ କରି ନେଉଛି। ଦେଖନ୍ତୁ, ଚାଉଳଟି ମୋର ଏଇ ଭାବେ ଫୁଟି ଆସୁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଚାଉଳଟାକୁ ଛାଣି ନେଇଛି 90%। ଏମିତି ଚାଉଳଟାକୁ ଆପଣମାନେ ବଏଲ୍ କରିନେବେ। ଦେଖନ୍ତୁ, ବର୍ତ୍ତମାନ ଅଣ୍ଡା ମୋର ସବୁ ବଏଲ୍ ହୋଇଯାଇଛି। ତା ଦେହରେ କିଛି ହଳଦୀ ପାଉଡ଼ର ମୁଁ ପକାଇ ନେଉଛି। ତାପରେ ଲଙ୍କା ପାଉଡ଼ର କିଛି ଆଡ଼୍ କରିବା। ତାପରେ ଅଣ୍ଡା ସେସବୁ ମେଲ୍ଟ କରିନେବା। ତାପରେ ଏମିତି ଏମିତି ଦାଗ ଦେଇଦେବେ, ଏମିତି ଏମିତି ଦାଗ ଦେଇଦେବେ, କାରଣ ତାୱାରେ ଅଣ୍ଡା ଫୁଟିଯିବ। ସେଥିପାଇଁ ଏମିତି ଏମିତି ଦାଗ ଦେଇଦେବେ। ତୁଆନି ଫ୍ରାମଟି ମୋର ଗରମ ହୋଇଯାଇଛି। ମାନେ ଅଏଲ୍ ପକାଇ ନେବା। ଗୋଟି ଗୋଟି କରି ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ ମୋର ଅଣ୍ଡା ଗୁଡ଼ା ସବୁ ଏଇଭଳି ଭାବେ ରେଡ଼୍ ରେଡ଼୍ ହୋଇଗଲାଣି। ବର୍ତ୍ତମାନ ଗୋଟେ ପାତ୍ରକୁ ତାପରେ ବର୍ତ୍ତମାନ ପିଆଜଟାକୁ ରୋଷ୍ଟ କରି ନେବା, ରଖିଥିବା 3ଟି ପିଆଜ। ଦେଖନ୍ତୁ, ପିଆଜ ବର୍ତ୍ତମାନ ମୋର ବ୍ରାଉନ୍ ହେଇ ଆସିଗଲାଣି। ବର୍ତ୍ତମାନ ଏଇଭଳି ଗୋଟେ ପାତ୍ର ନେବେ। ଆପଣମାନେ ଚାହିଁଲେ ବି ପ୍ରେସର୍ କରିପାରିବେ, କାରଣ ଏଇଟା ମୋ ପାଇଁ ଇଜି ହେବ, ସେଥିପାଇଁ ମୁଁ ଏଇଟା କରୁଛି। ଫାଷ୍ଟ ଏଠି ସନଫ୍ଲାୱାର ରିଫାଇନ୍ ତେଲ ନେଇଛି, ଦେଖନ୍ତୁ। ଦେଖନ୍ତୁ ତେଲ ବର୍ତ୍ତମାନ ମୋର ଗରମ ହୋଇଗଲାଣି। ଏସବୁ ଡ୍ରାଏ ମସଲା ନେଇଛି, ଦେଖନ୍ତୁ ଜିରା, ଗୋଲମରିଚ, ପାନମଧୁରୀ, ଲବଙ୍ଗ, ଗୁଜୁରାତି, ଜାବିତ୍ରୀ, ଡାଲଚିନି, ଗୋଟେ ତେଜପତ୍ର। ଏସବୁ ବର୍ତ୍ତମାନ ତେଲ ଗରମ ହୋଇଗଲାଣି, ଆମେ ପକାଇ ନେବା। ରଖିଥିବା ଗୋଟେ ପିଆଜକୁ କାଟିଥିଲି, ପକାଇ ନେବା। ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଅଦା ରସୁଣ ପେଷ୍ଟ 2 ଚାମଚ, ରେଡ୍ ଚିଲି, ଗୋଟେ ଟମାଟୋ ବର୍ତ୍ତମାନ ଫ୍ରାଏ କରିନେବା। ଦେଖନ୍ତୁ ମସଲାଟି ମୋର ବର୍ତ୍ତମାନ କଷି ହେଇଗଲାଣି। ଦେଖନ୍ତୁ ମୁଁ ଦହି ପକାଉଛି। ଦହି ପକାଇଲା ବେଳେ ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲିମ୍ କରିନେବେ ଆଉ ଏମିତି ଦହି କରିବେ, କାରଣ ଦହି ଛିଣ୍ଡିଯିବ। ତା ପୂର୍ବରୁ ଆପଣମାନେ ଭଲ ଭାବେ ମେଲ୍ଟ କରିନେବେ। ଏମିତି ସ୍ଲୋଲି ଆପଣମାନେ ତାକୁ କଷିବେ। କିଛି ପୁଦିନା ଆଉ ଧନିଆ ପତ୍ର ମୁଁ ବର୍ତ୍ତମାନ ଆଦେହରେ ପକାଇ ନେବି। ତାପରେ ଦେଖନ୍ତୁ ବିରିୟାନୀ ମସଲାକୁ ମୁଁ ବର୍ତ୍ତମାନ ଏବେ ପକାଇ ନେଲି। ରୋଜ୍ ୱାଟର୍, ବର୍ତ୍ତମାନ ମସଲା ମୋର ପରଫେକ୍ଟ ହେଇଗଲାଣି। ଦେଖନ୍ତୁ ବର୍ତ୍ତମାନ ମୁଁ ଛାଣି ଦେଇଥିଲି ସେ ଭାତ ଫ୍ରାଏ ହେଇ ଏମିତି ଭାବେ 90% ମୁଁ କରିଥିଲି। ଏମିତି ଭାବେ ବର୍ତ୍ତମାନ ଧୀରେ ଧୀରେ କରି ସବୁଗୁଡ଼ା ପକାଇ ନେବି। ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲିମ୍ କରିନେବେ। ରଖିଥିବା ଫ୍ରାଏ ପିଆଜ ବର୍ତ୍ତମାନ ଏଇଭଳି ଭାବେ ଦେଇଦେବା। ପୁଦିନା ଧନିଆ ପତ୍ର ଧୀରେ ସ୍ଲୋଲି ଭାବେ ଏମିତି ଦେଇନେବା। ବର୍ତ୍ତମାନ ଦେଖନ୍ତୁ ଗୋଟେ ଗୋଟେ ଅଣ୍ଡା ସବୁ ଏମିତି ତା ଉପରେ ପକାଇ ନେବି। ତଳେ ଅଣ୍ଡା ପକାଇଲେ କାରଣ ଫାଟିଯିବ, ସେଥିପାଇଁ। ତାପରେ ଅରେଞ୍ଜ, ରେଡ଼୍ ଫୁଡ଼୍ କଲର୍ ତା ଉପରେ ଏମିତି ଆଡ଼୍ କରି ନେବା। ରଖିଥିବା ପୁଦିନା ପତ୍ର, ଧନିଆ ପତ୍ର ତା ଉପରେ ଏମିତି ଆଡ଼୍ କରି ନେବା। ଫ୍ରାଏ ପିଆଜ, ବର୍ତ୍ତମାନ ଦେଖନ୍ତୁ, ଯେଉଁ ଚାଉଳ ତ ସବୁ ଛାଣି ନେଇଥିଲି, ବର୍ତ୍ତମାନ ଧୀରେ ଅଳ୍ପ ଅଧା ଗ୍ଲାସ୍ ପାଣି ଏମିତି ଭାବେ ଆଡ଼୍ କରିନେବା। ଭଲ ଭାବେ କଭର୍ ନେଇଯିବ। ବର୍ତ୍ତମାନ 10 ମିନିଟ୍ କୁକ୍ କରିନେବେ। ଦେଖନ୍ତୁ, କଭର୍ ବର୍ତ୍ତମାନ ମୁଁ ଖୋଲିଦେଲି। କେଉଁଭଳି ଭାବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଦେଖନ୍ତୁ, କେଉଁଭଳି ଭାବେ ମୋର ଅଣ୍ଡା ବିରିୟାନୀ ରେଡ଼ି ହେଇଗଲା। ଦେଖନ୍ତୁ, ଏଇଭଳି ଭାବେ ମୋର ଅଣ୍ଡା ବିରିୟାନୀ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ, ହଁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ। ରଖୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।